ये सांघातिक अभियोग पीड़िता युवती न्याय पाई थाना को जाइथिले तांकु केस न करिया पाई प्रेशर करा जाउची एवं देवाशीष पात्र ओरफ टुटू पात्र बद्री पात्र पुआ आसिक कहते केस देना कंप्रोमाइज कर नहले जीवन प्रति विपद अच्छी ये सीधा सड़क धमक आउ टुटू पात्र एवं केन्दुझर बीजेडी कर्मकर्ता भी अच्छा संपादक साधारण संपादक अच्छा डिस्ट्रिक्टर एवं सीए विधायक पुआ से ही पावर रे शासक दल पावर रे जने युवती को धमक दौंती ये हूँ माँ को सम्मान ये टुटू पात्र देवाशीष पात्र जने युवती को धमक दौंती कहते जे कंप्रोमाइज करे नहले जीवन प्रति विपद अच्छी एवं से युवती जनक सुरक्षा मागुचंती केन्दुझर एसपी सुरक्षा देवे कि जड़े युवती सुरक्षा मागुची विपद क्या अच्छी जी ताकि धमक दौंती युवती भाई आम सहित फोन लाइन जोड़ी पूरा घटना कौन थिला पुलिस स्टेशन आप कहीं जाते देवाशीष पात्र आसिकी आपन को कौन कौन धमक दे प्रथम प्रणाम जनाउछि अर्गस न्यूज को देवाशीष पात्र जे कि घसीपुरा विधायक पुओ अटंती सी प्रथम कर सका आसी मो घर को आम बापा मु अनुपस्थित घरे पहुँचे तार पांच रु दस मिनट पर घर कल जाइला मुझे पहुंची पहुंचा पर आम भौनी प्रति होता जो अन्याय अनुजाई भौनी थाना अभियोग करने तार केस को कंप्रोमाइज करने प्रतिश्रुति दे प्रतिश्रुति अनुसार आम कही भी राजी ना से मत कि प्रश्न सहित उत्तर भी रखी जे ए केस करिबा द्वारा तुमर किछि लाभ नै आ तुम प्रति तुमर क्षति अछि तुमर प्रति विपद भी अछि आ एह मध्यरे तुमे भी जानिबो पिला आजि गला जेल काली पळि आछिबो बेल ले आसिला परे तार किछि नै केस बारे जोन न्याय हबो तुमे भी बेळ पळले जाय कि तुमे निजे केस उठैबो 20-30 हजार केस कंप्रोमाइज हे जइबो कहिना तमे 2 वर्ष परे जदि गोटे बाहागर हुए तुम निजे जाकि उठेब ताले तुम प्रति सेटा विपद ता माने आपन को धमक दौथिले आ देवाशीष पात्र से विधायक को पुआ आपन भयभीत अछंती देवाशीष पात्र को सेठी बहुत दबदबा अछि से पुलिस ऊपर भी आक्रमण करथिले नियति कम रे वर्तमान जो राजनीति रो प्रयास जारी रहिछि से जारी रे वर्तमान पय से पब्लिक भी बहुत मात्रा रे भयभीत मु भी नियति भयभीत कहिकि ना मु कणिका अटे मोर बयस मात्र 21 प्लस मु बाहर बुलुची पाठ पढ़ुची मो प्रति विपद पादे पादे आज्ञा अच्छे तापी मु गोटे अनुरोध करुच्ची केन्दुझर एसपी महोदय को मोर सुरक्षित निहाती जोगाइबाई अनुरोध रक्षा कले मु चिर उपकृत हो सारा जीवन रही पारि अच्छा से जो आसी घर को मुझे गोटे अडियो भाइराल होडियो कहते जे बयस 22-24 वर्ष 2 वर्ष पर बाहागर हबो कथा को बढ़ेले किछि लाभ नै एक कथा भी कहिछन्ति आज्ञा निहाती निराट सत्य आज्ञा अच्छा जहाँ को बंचिया पई कहा ना रे अपन एफआईआर दै छ दबा पई जाइथिले से किए एवं तांकर ए देवाशीष पात्र को सहित संपर्क को से होचन्ति हमरो अलती ग्राम पंचायत रो समिति सभ्यंकर सानपुओ जे कि ना हूँ सुजित कुमार जेना और लक्की बापा ना गोलक बिहार जेना अलती जीपी समित सभ्य अटे माने तांको माने बीजेडी कर्मी को बचाया पाई ये बीजेडी एमएलए को पुओ ए कांड करउछंती आपन को धमक दउछंती अज्ञा नियति जेहेतु से बीजेडी दल रो नेता अटंती नियति तांको सपोर्ट करिवे काहे कि वर्तमान गोटे कथा मोर आज जाए जो मु जीवन काल भितर से मोर संपद रे किबा विपद रे आसिकी केबे भी तदारक करना वर्तमान पर जो आसिकी जो प्रतिश्रुति दे मैंने तो आज्ञा मो सुरक्षित से करना दल रर्मी से सुरक्षित करें आपण भी सुरक्षित रहा दरकार आपण सुरक्षा दायित्व भी एटी बीजेडी कहि माँ को सम्मान आपण भौनी न्याय जा तांकु विधायक पुआ आसिक धमक दौंती जीवन प्रति विपद अच्छी सी भी बीजेडी अच्छा आज्ञा
ନିହାତି କମରେ ଏହାପରେ ମୁଁ ଗୋଟିଏ କଥା କହିଥିଲି ଯେତେବେଳେ କହିଲି କି ମୋର ସମ୍ପଦ ବିପଦ ତ ଆପଣ ଠିଆ ନଥିଲେ ଆଜି ପ୍ରଥମ କରି ଆସିକି ମୋତେ ତାଙ୍କ ପାଇଁ ଯେହେତୁ ପ୍ରତିଶ୍ରୁତି ଦେଉଛନ୍ତି ତାହେଲେ ମୁଁ କେମିତି ଆଜ୍ଞା ମୁଁ ମୋ ନ୍ୟାୟଟା ଦରକାର ନା ସେ ମୋତେ କହିଲେ ଠିକ୍ ଅଛି ଆମେ ଯଦି ତୋତେ ସାହାଯ୍ୟ କରୁନୁ ତାହେଲେ ତୁ ଅନ୍ୟ ନେତା ଦେଖ ନିରଞ୍ଜନ ପଟ୍ଟନାୟକ ଅଛନ୍ତି ତାଙ୍କ ଭଳି ଆହୁରି କେତେ ଭଲ ଭଲ ଅଛନ୍ତି ଲୋକ ତାଙ୍କ ସହିତ ଲିଙ୍କ କର ମୁଁ କହିଲି ସେସବୁ ଆଜ୍ଞା ରାଜନୀତିରେ ମୁଁ ବର୍ତ୍ତମାନ ପାଇଁ ପଶିବିନି କି ଜୀବନ ସାରା ପାଇଁ ପଶିବିନି ବର୍ତ୍ତମାନ ମୁଁ ମୋ ବାପାଙ୍କର ଅଧୀନରେ ରହିଛି ବାପାଙ୍କର ଦାନା ପାଣିରେ ଚଳୁଛି ଦାନା ପାଣିରେ ବଞ୍ଚିଛି ବାପାଙ୍କ ଦାନା ପାଣି ଗ୍ରହଣ କରିକି ସାରା ଜୀବନ ବଞ୍ଚିବି ଆଉ ମୋ ଜୀବନଟିକୁ ବଞ୍ଚେଇକି ମୁଁ ନାଗରିକ ବୋଲି ପରିଚିତ କରିବି ଓକେ ଇଏ ଇଏ କେବଳ ଥରେ ଆସିକି ଧମକ ଦେଇଛନ୍ତି ନା ବାରମ୍ବାର ତାଙ୍କ ଲୋକ ଆପଣଙ୍କୁ ଫୋନ୍ କରୁଛନ୍ତି ଆପଣଙ୍କ ଭଉଣୀଙ୍କୁ ଫୋନ୍ କରୁଛନ୍ତି ଧମକ ଦେଉଛନ୍ତି ହଇରାଣ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ୍ ଆସିନି କିନ୍ତୁ ଗୋଟେ ଦିନ ପୂର୍ବରୁ ସେ ପିଲାକୁ ବନ୍ଦ କରିବା ସତ୍ତ୍ୱେ ବି ଅଶ୍ଳୀଳ ମେସେଜ୍ ଆସିଥିଲା ମୋ ଘର ସାମ୍ନାକୁ ଆସିକି ଆଜ୍ଞା ଗାଡ଼ି ବୁଲେଇକି କହିଲା କି ମୋ ବାପାଙ୍କ ନାଁ ଧରିକି ଅସଭ୍ୟ ଭାଷା ଗୋଟେ ୟୁଜ୍ କରିକି କୁଆଡ଼େ ଗଲୁ ତୋ ଘର ଜାଳି ପଡ଼ିକି ତୋ ଗୋଟେ ଗୋଟେ ଛୁଆ ଉଠେଇ ନେବି ଆଉ ତମ ଗାଁ ଦାଣ୍ଡରେ ତମ ନାକକୁ ଘସେଇ ଦେବି କହିକି ମୁଁ ଆଜ୍ଞା ଟିକେ ଦୂରରେ ଥିଲି ମୁଁ ଶୁଣିବାକୁ ପାଇଲି ଆସିବା ଭିତରେ ସେ ଗାଡ଼ି ବୁଲେଇକି ଆଜ୍ଞା ତା ଘରକୁ ପଳାଇଗଲା ମାନେ ଇଏ ଦେବାଶିଷଙ୍କ ବଳରେ ସେ ବଳିଆନ ସେଇଥିପାଇଁ ଏତେ ସାହସ ପାଉଛନ୍ତି ଘର ଆସିରେ ଆଗରେ ଆସିକି ଧମକ ଦଉଛନ୍ତି ଇଏ ବଦ୍ରି ପାତ୍ରଙ୍କ ବଳରେ ବଳିଆନ ଇଏ ଦେବାଶିଷ ପାତ୍ରଙ୍କ ବଳରେ ବଳିଆନ ନିହାତି ଆଜ୍ଞା କାହିଁକି ନା ସିଏ ବର୍ତ୍ତମାନ ପାଇଁ ଯୋଉ ପ୍ରେମ ପ୍ରତିଶ୍ରୁତି ଦେଇକି ମିଥ୍ୟା କଥାରେ ତାଙ୍କୁ ଫସାଇଥିଲେ ସେସବୁର ସତ୍ୟାସତ୍ୟ ଜାଣିବା ପରେ ମୋ ଭଉଣୀ ଯେହେତୁ ସେ ଘରେ ରୁହନ୍ତିନି ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି ଯେହେତୁ ଜାଣିନଥିଲେ ଜାଣିବା ପରେ ଯେହେତୁ ଦୂରେଇବାକୁ ଚାହିଁଲେ ଦୂରେଇକି ମଧ୍ୟ ରହିଲେ ରହିବା ପରେ ଏସବୁ ତାଙ୍କର ଯୋଉ ମାନେ ଜିଦ୍ ପ୍ରୟାସରେ ଯୋଉ କାମ କରି ଚାଲିଲେ ପୁଣି ଷ୍ଟାର୍ଟ କଲେ ଆଉ ଥରେ ନିହାତି କମରେ ଏସବୁ ପଲିଟିସିଆନ ପ୍ରେସର ହିଁ ତାଙ୍କର ପାୱାର ଅଛି ବୋଲି ସେ ଚାହୁଁଛନ୍ତି ଯେ ଆମେ ଯାହା କରିବୁ ସଂସାର ସେଇଆ ଚାଲିବ ଓକେ ଆପଣ ଏଇ ଧମକ ପାଇବା ପରେ ଆପଣ ପୁଲିସକୁ ଜଣେଇଛନ୍ତି କି ଯେ ଆପଣଙ୍କୁ ଧମକ ମିଳୁଛି ଆଉ ଯେଉଁ ପୂର୍ବ କେସ୍ର ଏଫଆଇଆର ସେଇଟା ଆପଣ ଏଫଆଇଆର ଦେଇସାରିଛନ୍ତି ସେ ଏଫଆଇଆରରେ ଯେଉଁମାନଙ୍କ ନାଁ ଆପଣ ମେନସନ୍ କରିଛନ୍ତି ସେ ଏଫଆଇଆରରେ ସେ ନାଁ ଅଛି ଏଫଆଇଆରରେ ସେ ନାହିଁ ନାଁ ନାହିଁ ସତ ଏସବୁ କାଲିର ଏଫଆଇଆର ଯିବା ପରେ ଏସବୁ ହୋଇଛି ମ୍ୟାଡ଼ାମ ଆମର ଆଇଆଇସି ମ୍ୟାଡ଼ାମଙ୍କୁ ମଧ୍ୟ ସେଇ ଥାନା ପ୍ରାଙ୍ଗଣରେ ଯାହା ଘଟିଗଲା ଆମର ଯେଉଁ ପ୍ରଦୀପ ସାହୁ ଓରଫ ଟୁଲୁ ଭାଇ ଯିଏ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁର ସଂଯୋଜକ ଅଛନ୍ତି ତାଙ୍କ ସାମ୍ନାରେ ଯେଉଁ ଘଟଣା ଘଟିଲା ତା ପିଲାର ବଡ଼ ଭାଇ ମୋତେ ଧମକ ଦେଲା ପୁରା ଫ୍ରାଙ୍କଲି ଧମକ ଦେଲା ଥାନାର ପରିସରରେ ଥାନାର ଭିଡ଼ିଓ ବି ପାଇପାରିବେ ଥାନାର ଭିଜୁଆଲ କାହିଁକିନା ସିସିଟିଭି ନିହାତି ଥିବ ଥାନାରେ ତାପରେ ମୁଁ ମ୍ୟାଡ଼ାମଙ୍କୁ ସାଙ୍ଗେ ସାଙ୍ଗେ ଜଣାଇ ଦେଇଥିଲି ଆଇଆଇସି ମ୍ୟାଡ଼ାମଙ୍କୁ ସେଠି କିଏ କିଏ ଥିଲେ ଥାନାରେ ଯେତେବେଳେ ଆପଣଙ୍କୁ ଧମକ ଦିଆଗଲା ସେଠି କିଏ କିଏ ଥିଲେ ପିଲାର ବାପା ତାଙ୍କ ଗାଁରୁ ଦୁଇ ଜଣ ଥିଲେ ଆଉ ପିଲା ଥିଲା ଆଉ ଯିଏ ପ୍ରଦୀପ ସାହୁ ଓରଫ ଟୁଲୁ ଯିଏକି ଆଜ୍ଞା ଓଡ଼ିଶା ମୋ ପରିବାର ଜୀବନବିନ୍ଦୁର ସଂଯୋଜକ ଅଛନ୍ତି ସିଏ ଦେବାଶିଷ ପାତ୍ରଙ୍କର ଖାସ ସିଏ ବର୍ତ୍ତମାନ ଘସିପୁରା ନିର୍ବାଚନ ମଣ୍ଡଳର ଜଣେ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ ଓକେ ଆପଣ ଟିକେ ଫୋନ୍ ଲାଇନ୍ରେ ଥାନ୍ତୁ ମୁଁ ଦର୍ଶକଙ୍କୁ ଆଉ ଥରେ ଶୁଣେଇ ଦେଉଛି ଯେ ପୀଡ଼ିତ ଯିଏ ନ୍ୟାୟ ପାଇଁ ଥାନାକୁ ଯାଉଛନ୍ତି ତାଙ୍କୁ ଧମକଉଛନ୍ତି ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ର ବଦ୍ରି ପାତ୍ରଙ୍କ ପୁଅ ଆଉ କ'ଣ କହିଛନ୍ତି ଶୁଣି ନିଅନ୍ତୁ ହରିପୁର ଗ୍ରାମର ଗୋଟେ ପିଲା ତା ନାଁ ସୁଜି ଜେନା ତା ସହିତ ମୋର ଅଜାଣତରେ ପ୍ରେମ ସମ୍ପର୍କ ବଢି ଚାଲିଥିଲା ଯେତେବେଳେ ସେ ମୋ ସହିତ କିଛି ଅନ୍ୟାୟ କରିଲା ସେତେବେଳେ ମୁଁ କିଛି ବୁଦ୍ଧିଘାଟ ନ ପାଇ ମୁଁ ଆସିକି ରାମଚନ୍ଦ୍ରପୁର ଥାନାରେ ଏଫଆଇଆର ଦେବା ପାଇଁ ଆସିଥିଲି ସେଠି ଯେତେବେଳେ ଏଫଆଇଆର ଦେବାକୁ ଯାଇଥିଲି ସେଠି ବିଜେଡ଼ିର ଯୁବ ନେତା ଟୁଲୁ ସାହୁ ସେ ଆସିକି କହିଥିଲେ କି କେସ୍ କମ୍ପ୍ରମାଇଜ୍ କରିବା ପାଇଁ ସେଥିରେ ଆମେ ଅରାଜକତା ଥିଲୁ ଅରାଜକତା ଥିବା ମଧ୍ୟରେ ଯେତେବେଳେ ବହୁତ ରାତି ହେଇଯାଇଥିଲା ଆମେ ଯେହେତୁ ଏଫଆଇଆର ଦେଇପାରୁନଥିଲୁ ତାପରେ ଥାନା ପରିସର ଥିବା ମଧ୍ୟରେ ପିଲାର ବଡ଼ ଭାଇ ମୋ ଭାଇକୁ ସେଠୁ ଧମକ ଚମକ ଦେଲା ତୋତେ ମାରିଦେବି ହାଣିଦେବି ମର୍ଡ଼ର କରିଦେବି ସେଠୁ କହିବା ପରେ ରାତିରେ ଆସିକି ରହିଲୁ ଘରେ ସକାଳୁ ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ସେ ଆମ ଘରକୁ ସକାଳୁ ଆସିଥିଲେ ସେ କେସ୍ର କମ୍ପ୍ରମାଇଜ୍ ପ୍ରତିଶ୍ରୁତି ଦେବା ପାଇଁ ଆସିଥିଲେ ସେଥିରେ ବି ମୋର ଅରାଜକତା ଯେତେବେଳେ ରହିଲୁ ତାପରେ ସେ କହିଲେ କେସ୍ ଦେଲେ କିଛି ଲାଭ ହେବନି ତୁମର
ବରଂ କ୍ଷତି ହେବ, ତମ ଜୀବନ ପ୍ରତି ବିପଦ ଅଛି। ମୁଁ ଏଇଆ ଚାହୁଁଛି କି ମୁଁ ଏସ୍ପିଙ୍କୁ ନିବେଦନ କରୁଛି, ସରକାରଙ୍କୁ ନିବେଦନ କରୁଛି, ମୋ ପରିବାର ବିପଦରେ ଅଛି, ମୁଁ ବି ବିପଦରେ ଅଛି, ମୋ ବାପ ଭାଇ ପଦାରେ ବୁଲୁଛନ୍ତି, ତାଙ୍କ ପ୍ରତି ବହୁତ ବିପଦ ଅଛି। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ ସୁରକ୍ଷା ମିଳୁ ଆଉ ତାକୁ ଉଚିତ ଦଣ୍ଡ ମିଳୁ, ନା ମୋତେ ଇଏ ନ୍ୟାୟ ମିଳୁ, ଯୁବତୀ ଉଚିତ ଦଣ୍ଡ ମିଳୁ। ଇଏ ତାଙ୍କ କନଷ୍ଟିଚୁଏନ୍ସିର ଏବଂ ତାଙ୍କୁ ଧମକ ଦେଉଛନ୍ତି ଯେ କେସ୍ ଆଗକୁ ବଢ଼ା ନା, କମ୍ପ୍ରମାଇଜ କର, ଜୀବନ ପ୍ରତି ବିପଦ ନାହିଁ, ଇଏ ବିପଦ ଅଛି ଜୀବନ ପ୍ରତି ଏବଂ ଭଲ ହେବ ନାହିଁ। ବୟସ କହୁଛନ୍ତି 22-24, ଅଡ଼ିଓ ବି ଭାଇରାଲ ହେଇଛି, ସେ ଅଡ଼ିଓ ବି ଶୁଣେଇଲି। କିନ୍ତୁ ଏ ଯେଉଁ ଗୁଣ୍ଡାଗର୍ଦି, ଇଏ ଯେଉଁ ଧମକ ଚମକ, ଇଏ ଘସିପୁରାରୁ ଏବଂ ଇଏ ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର, ଟୁଟୁ ପାତ୍ର ବିବାଦରେ, ଇଏ ସେଇ ଟୁଟୁ ପାତ୍ର ଯିଏ କିଛି ବର୍ଷ ଆଗରୁ ଜଣେ ପୁଲିସ କର୍ମଚାରୀଙ୍କୁ ଆକ୍ରମଣ କରି ଗିରଫ ହୋଇଥିଲେ।